କୁକୁଡ଼ା ଗ୍ରାମ ପଞ୍ଚାୟତରେ ଜାନୁଆରୀ 26 ତାରିଖ ଦିନ ଏକ ସ୍ୱତନ୍ତ୍ର ଗ୍ରାମସଭାର ଆୟୋଜନ କରାଯାଇଥିଲା। ଏଥିରେ ସରପଞ୍ଚ ଓ ସମିତି ସଭ୍ୟା ତଥା ସମସ୍ତ ୱାର୍ଡ ମେମ୍ବର ଯୋଗାଣ ସହାୟକ ମାନେ ଉପସ୍ଥିତ ଥିଲେ। ଏହି ସ୍ୱତନ୍ତ୍ର ଗ୍ରାମସଭାର ଶାନ୍ତି ଓ ସୁପରିଚାଳନା ପାଇଁ ରାଜଗାଙ୍ଗପୁର ବିଡ଼ିଓ ମହୋଦୟ ଏବଂ କୁତ୍ରା ବିଡ଼ିଓ ମହୋଦୟଙ୍କୁ ନୋଡାଲ ଅଫିସର ଭାବରେ ନିୟୋଜିତ କରାଯାଇଥିଲା। ଏଥିରେ ସରପଞ୍ଚ ରୀଲା ସୁଶୀଲା ସଭାପତିତ୍ୱ ଗ୍ରହଣ କରିଥିଲେ। ଏହି ସ୍ୱତନ୍ତ୍ର ଗ୍ରାମସଭାରେ 2019 ବୈଠକର ପୁନରାବୃତ୍ତି ବିବରଣୀ ପଠନ କରାଯାଇଥିଲା ଓ ଏହାପରେ ଶିକ୍ଷା, ପାନୀୟ ଜଳ, ସାଧାରଣ ବଣ୍ଟନ, ଉନ୍ନୟନ କାର୍ଯ୍ୟ ଏସବୁ ମଧ୍ୟ ଆଲୋଚନା କରାଯାଇଥିଲା। ଏହାପରେ ମୁଖ୍ୟ ବିଷୟଟି ଥିଲା ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ OCL ନିଜର ଖଣି ସମ୍ପ୍ରସାରଣ ପାଇଁ କୁକୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁକୁଡ଼ା ମୌଜାର 406.74 ଏକର ଜମି ଓ ବିହାବନ୍ଦ ମୌଜାର 39.01 ଏକର ଜମି ଅଧିଗ୍ରହଣ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଏଥିରେ ସରପଞ୍ଚ ମହୋଦୟା ସର୍ବସାଧାରଣଙ୍କୁ ପଚାରିଥିଲେ ଯେ OCLକୁ ଜମି ଦେବ କି ନାହିଁ। ସର୍ବସାଧାରଣ ଏକ ସ୍ୱରରେ ମିଳିତ କଣ୍ଠରେ କହିଥିଲେ ଯେ OCL କିମ୍ବା ଅନ୍ୟ କୌଣସି କମ୍ପାନୀ ପାଇଁ ଇଞ୍ଚେଟେ ବି ଜାଗା ଦିଆଯାଇପାରିବ ନାହିଁ। ଏହାପରେ ଲୋକେ ଜଣ ଜଣ କରି ନିଜର ମତ ପ୍ରକାଶ କରିଥିଲେ ଓ ସମସ୍ତଙ୍କର ଏକ ପ୍ରକାର ମତ ଥିଲା କି OCL କିମ୍ବା କୌଣସି କମ୍ପାନୀ ପାଇଁ ଜମି ଦିଆଯାଇପାରିବ ନାହିଁ, କାରଣ ଆଦିବାସୀମାନେ ମୁଖ୍ୟତଃ ଚାଷବାସ ଉପରେ ନିର୍ଭର କରିଥାନ୍ତି ଓ ମାଟି ମା'ଠାରୁ ହିଁ ତାଙ୍କର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଯଦି ତାଙ୍କର ହାତରୁ ସେତକ ଜମି ବି ଚାଲିଯାଏ ତେବେ ସେମାନେ ଘରହୀନ ଓ ଯାଯାବର ଜୀବନଯାପନ କରିବାକୁ ପଡ଼ିବ। ତେଣୁ ତାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି OCL କିମ୍ବା କୌଣସି କମ୍ପାନୀକୁ ଜମି ଦେଇପାରିବେ ନାହିଁ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ। ପୁଣି ଭବିଷ୍ୟତରେ ମଧ୍ୟ ପ୍ରଶାସନଠାରୁ ଏମିତି ଜମି ଅଧିଗ୍ରହଣର ଚିଠିପତ୍ର ଆମ ପାଖକୁ ନ ଆସୁ ବୋଲି ସରପଞ୍ଚଙ୍କୁ ଗ୍ରାମବାସୀ କହିଥିଲେ। ସରପଞ୍ଚ ମଧ୍ୟ ଏହି କଥାରେ ସହମତ ହୋଇ କହିଥିଲେ ଯେ ମୁଁ କୁକୁଡ଼ା ଗ୍ରାମ ପଞ୍ଚାୟତ ଆଦିବାସୀମାନଙ୍କ ସାଥିରେ ରହିବାକୁ ଚାହେଁ, କୌଣସି କମ୍ପାନୀ ସାଥିରେ ରହିବା ନାହିଁ ବୋଲି ମତ ପ୍ରକାଶ କରିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଠାକାର ଆଦିବାସୀମାନେ OCL କିମ୍ବା କୌଣସି କମ୍ପାନୀକୁ ଜାଗା ଦେବାକୁ ଇଚ୍ଛୁକ ନୁହନ୍ତି।